ପ୍ରକୃତିର ଗହିରି ମୂଲକରେ ସାଇତା କବିର କଳ୍ପନାଠାରୁ ବି ସୁନ୍ଦର ଇଲାକା। ସେ ଇଲାକା ଆଜି ବି ଅଛୁଆଁ, ତା ଦେହରେ ଲାଗିନି ଏ ସଂସାରର କାଳିମା। ସହରୀ ସଭ୍ୟତାର ଲୋଲୁପ ଦୃଷ୍ଟିଠାରୁ ଢେର ଦୂରରେ ସୂର୍ଯ୍ୟକିରଣର ସ୍ପର୍ଶ ଯେଉଁଠି ସ୍ୱପ୍ନ, ସେମିତି ମୂଲକର ମୁକସାକ୍ଷୀ ମୋ ମାଟି ମୟୂରଭଞ୍ଜ। ମୋ ମାଟିରେ ଶୀତର ଘର, ମୋ ମାଟିରେ ପାହାଡ଼ି ଝର, ମୋ ମାଟିରେ କଳ୍ପନା ହଜେ, ମୋ ମାଟିରେ ହୃଦୟ ଭିଜେ। କଳ୍ପନାର ସୁଦୃଶ୍ୟ ସମ୍ଭାବନା ଭଳି ରହିଛି ଏକ ଜଳପ୍ରପାତ ମୟୂରଭଞ୍ଜରେ, ଯାହାର ଖୋଜରେ ବାହାରିଥିଲା ମୟୂରଭଞ୍ଜ ମିରର ଟିମ୍। ଚତୁର୍ଦ୍ଦିଗରେ ରହସ୍ୟମୟ ଇଲାକାର ଅନୁଭବ ସୃଷ୍ଟି କରୁଥିବା ବିଶାଳ ପ୍ରସ୍ତରଖଣ୍ଡ, ସୁଉଚ୍ଚ ବୃକ୍ଷମାଳା, ସୂର୍ଯ୍ୟାଲୋକ ପଡ଼ୁନଥିବା ଭଳି ଅଞ୍ଚଳ ସବୁ ପାରି ହୋଇ ମୟୂରଭଞ୍ଜ ମିରର ଟିମ୍ ପହଞ୍ଚିଥିଲା ଏକ ସୁବିଶାଳ ଜଳପ୍ରପାତ ନିକଟରେ, ଯାହାକୁ କ୍ୟାମେରା ଲେନ୍ସରେ କଏଦ କରାଯିବା ସମ୍ଭବପର ନୁହେଁ। ସର୍ବପ୍ରଥମେ ଜଳପ୍ରପାତର ପାଦଦେଶରେ ଦୃଶ୍ୟମାନ ହୁଏ ଏକ ପୋଖରୀ ସଦୃଶ କୁଣ୍ଡ, ଯାହା ପୋଖରୀ ଦରହ ବା ପୋଖରୀ କୁଣ୍ଡ ଭାବରେ ସ୍ଥାନୀୟ ଗ୍ରାମାଞ୍ଚଳରେ ଜଣାଶୁଣା। ଏହାର ଶୁଭ୍ର ଜଳଧାରା ବେଶ ଚିତ୍ତାକର୍ଷକ ଓ ଅନୁପମ। ଏହିଠାରୁ ହିଁ ଆରମ୍ଭ ହୁଏ ସ୍ୱପ୍ନବୋଧ ସୁନ୍ଦର ଏହି ବିଶାଳକାୟ ଜଳପ୍ରପାତର ଯାତ୍ରା। ଛୋଟ ବଡ଼ ଝରଣା ଓ ନଦନଦୀ ଡେଇଁଗଲେ ପଡ଼େ ଏହି ସୁନ୍ଦର ଜଳପ୍ରପାତ। ପର୍ଯ୍ୟାୟକ୍ରମେ ଚାରୋଟି ବିଶାଳକାୟ ଜଳପ୍ରପାତ ଖସିଛି ତଳକୁ ତଳକୁ। ପ୍ରତ୍ୟେକ ଜଳପ୍ରପାତର ଲମ୍ବ 150 ଫୁଟରୁ ଅଧିକ। ଜଳପ୍ରପାତଗୁଡ଼ିକର ପ୍ରସ୍ତର ଶଯ୍ୟାକୁ ଦେଖିଲେ ଏହା ଯେ କେତେ ପୁରାତନ ତାହା ସହଜରେ ଅନୁମାନ କରିହୁଏ।
ଶୀର୍ଷତମ ଜଳପ୍ରପାତ ନିକଟରେ ପହଞ୍ଚିବାକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା ମୟୂରଭଞ୍ଜ ମିରର ଟିମ୍କୁ। ଆଣ୍ଠେଇ ପେଟେଇ ବିଶାଳ ପାହାଡ଼ ସବୁ ପାରି ହେବା ପରେ ଆମେ ପହଞ୍ଚିଥିଲୁ ଏହି ଚାତମ୍ ମିକିର ଜଳପ୍ରପାତ ନିକଟରେ। ଚାତମ୍ ମିକିର ଜଳପ୍ରପାତର ଶୋଭା ଆଖିରେ ନ ଦେଖିଲେ ଶବ୍ଦରେ ବର୍ଣ୍ଣନା ଅସମ୍ପୂର୍ଣ୍ଣ ଭଳି ମନେ ହୁଏ। କେଉଁ ଏକ ମାୟାନଗରୀର ରହସ୍ୟ ପୁସ୍ତକର ପୃଷ୍ଠା ଓଲଟିବା ଭଳି ତଳକୁ ତଳକୁ ଝରି ଚାଲିଛି ଏହି ବିଶାଳ ଜଳପ୍ରପାତ ଚାତମ୍ ମିକିର। ସୁନୀଳ ଆକାଶ ଦେହରୁ ଝରି ପଡ଼ୁଥିବାର ଭ୍ରମ ସୃଷ୍ଟି କରୁଥିବା ଏହି ଜଳପ୍ରପାତର ସୁନ୍ଦରତା ଅପରୂପ, ଅବର୍ଣ୍ଣନୀୟ ଓ ଅବିସ୍ମରଣୀୟ। ଯେଉଁ ପାହାଡ଼ ଦେହରୁ ଏହି ଜଳପ୍ରପାତଟି ଝରି ପଡ଼ୁଛି ତାର ନାମ ହେଉଛି ତସରବସା। ତସରବସା ପାହାଡ଼ ଦେହରୁ ତଳକୁ ତଳକୁ ଝରି ଚାଲିଛି ଚାତମ୍ ମିକିର କେଉଁ ଏକ ସ୍ୱପ୍ନ ରାଇଜର ମନ୍ଦାକିନୀ ଭଳି। ସୁବିଶାଳ ପ୍ରସ୍ତର ଶଯ୍ୟା, ଅପରୂପ ପ୍ରାକୃତିକ ଶୋଭା, ଗହନ ବନାଞ୍ଚଳ ଓ ସ୍ୱର୍ଗସମ ଏହି ଜଳପ୍ରପାତର ଶୋଭା ବିଷୟରେ କହିବାକୁ ଶବ୍ଦ ବି କମ୍ ପଡ଼ିଯାଏ। ମୟୂରଭଞ୍ଜର ଠାକୁରମୁଣ୍ଡା ଠାରୁ ପ୍ରାୟ 12 କିଲୋମିଟର ଦୂରରେ ରହିଥିବା ଏହି ଜଳପ୍ରପାତର ସୁନ୍ଦରତା ଅବର୍ଣ୍ଣନୀୟ।